ଲକ୍ଷ ଲକ୍ଷ ଟଙ୍କା ଦେଇ ଆପଣ ଏକ ସୁନ୍ଦର ପଲଙ୍କ କିଣିପାରିବେ, କିନ୍ତୁ କୋଟିଏ ଟଙ୍କା ଦେଲେ ମଧ୍ୟ ସୁଖ ନିଦ୍ରା ବା ଗଭୀର ନିଦ୍ରା ଆପଣ କିଣିପାରିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିଙ୍ଗରାଜ ବେହେରା, ସାଇକାଇଟ୍ରିକ୍ ସୋସିଆଲ ୱାର୍କର, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍ଗରାଜ ଭାଇବ୍କୁ। ଆଜି ମୁଁ ଆପଣଙ୍କ ପାଇଁ ଏକ ସୁନ୍ଦର, ବହୁତ ବଢ଼ିଆ ବିଷୟ ନେଇ ଆସିଛି, ଯାହା ଆପଣଙ୍କ ପାଇଁ ଖୁବ୍ ଦରକାରୀ। ହଁ ଆଜ୍ଞା, ମୁଁ ଆଜି ଯେଉଁ ବିଷୟ ନେଇ ଆସିଛି, ଏହା ନିଦ ସମ୍ବନ୍ଧୀୟ। ଯଦି ନିଦରେ କୌଣସି ଅସୁବିଧା ଥାଏ, ନିଦ ଆପଣଙ୍କୁ ଠିକ୍ ଢଙ୍ଗରେ ହେଉନଥାଏ ବା ଲେଟ୍ରେ, ବିଳମ୍ବରେ ହେଉଥାଏ, ସେଥିପାଇଁ ମୁଁ ଆଜି ଯେଉଁ 5ଟା ଟିପ୍ସ ଦେବି, ଏହା ଆମର 5ଟି ଭାୱେଲ୍ରେ ପରିଗଠିତ, ଯାହା ଏ, ଇ, I, O, you. ସେଇ 5ଟା ଟିପ୍ସରେ ମୁଁ ଆଜି ଆପଣଙ୍କର ନିଦ୍ରା ଅସୁବିଧା ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଚେଷ୍ଟା କରିବି। ସେଥିଯୋଗୁଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ହଁ ଆଜ୍ଞା, ନିଦ୍ରା ମନୁଷ୍ୟ ଜୀବନ ପାଇଁ ଅତ୍ୟାବଶ୍ୟକ କ୍ରିୟା। ନିଦ୍ରା ବିନା ମନୁଷ୍ୟ ବଞ୍ଚିବା ଖୁବ୍ କଷ୍ଟକର। ସୁଖ ନିଦ୍ରା ବା ଗଭୀର ନିଦ୍ରା ମନୁଷ୍ୟକୁ ସତେଜ, ଫୁର୍ତ୍ତି ଓ ସୁସ୍ଥ ରଖିଥାଏ। ଯେତେବେଳେ ମନୁଷ୍ୟ ଗଭୀର ନିଦ୍ରାରେ ଥାଏ, ତା'ର ମସ୍ତିଷ୍କରୁ ମେଲାଟୋନିନ୍ ହରମୋନ୍ ନାମକ ଏକ ହରମୋନ୍ ସିକ୍ରେସନ୍ ହୋଇଥାଏ। ଏହା ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତାହାର ଅର୍ଥ ନୁହେଁ ଯେ ଆପଣ ଦିନସାରା, ରାତିସାରା ଶୋଇ ରହିବେ। ଏକ ସୁସ୍ଥ ବ୍ୟକ୍ତି ପାଇଁ ପ୍ରତିଦିନ 6ରୁ 7 ଘଣ୍ଟା ଶୋଇବା ନିତ୍ୟାନ୍ତ ଆବଶ୍ୟକ। ଅତ୍ୟଧିକ ସମୟ ଶୋଇ ରହିଲେ ଶରୀର ପାଇଁ ଏହା କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। କଥାରେ ଅଛି, ଆହାର, ନିଦ୍ରା, ମୈଥୁନ, ଚିନ୍ତା ମନୁଷ୍ୟ ଠିକ୍ ପରିମାଣରେ କରିବା ଦରକାର। ଦରକାର ଠାରୁ ଅଧିକ ହେଲେ ମନୁଷ୍ୟ ଶରୀର ପାଇଁ ଓ ମନ ପାଇଁ ଏହା ଖୁବ୍ ବିପଜ୍ଜନକ ହୋଇଥାଏ। ତାହେଲେ ଡେରି ନକରି ଚାଲନ୍ତୁ ଜାଣିବା ଏ, ଇ, I, O, your tips ଗୁଡ଼ିକ। ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିପାରୁଛନ୍ତି। A for avoid alcohol and caffeine. ହଁ ଆଜ୍ଞା, ଶୋଇବା ପୂର୍ବରୁ ଆମେ କେବେ ବି ଆଲକୋହଲ ଓ କଫିନ୍ ନିଅନ୍ତୁ ନାହିଁ। ଏହା ଆମର ମସ୍ତିଷ୍କକୁ ଶାନ୍ତ ରଖିବା ପରିବର୍ତ୍ତେ ଉତ୍ତେଜନା କରିଥାଏ, ଯାହାଫଳରେ ଆମର ଗଭୀର ନିଦାରେ ଅସୁବିଧା ହୋଇଥାଏ। ଭବିଷ୍ୟତରେ ଆମର ନିଦ୍ରା ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହୋଇଥାଏ। ତେଣୁ ଆଲକୋହଲ ଓ କଫିନ୍କୁ ଯଥାସମ୍ଭବ ଆଭଏଡ଼ କରନ୍ତୁ। E for exercise regularly. ମନୁଷ୍ୟ ସୁସ୍ଥ ରହିବା ପାଇଁ ଶାରୀରିକ ଓ ମାନସିକ ବ୍ୟାୟାମ ଖୁବ୍ ଉପଯୋଗୀ। ପ୍ରତିଦିନ ଆମେ ବ୍ୟାୟାମ ଦ୍ୱାରା ମନ, ଶରୀର ସୁସ୍ଥ ଓ ସବଳ ହୋଇଥାଏ। ଶାରୀରିକ ବ୍ୟାୟାମ ଯଥା ଯୋଗ, ଆସନ, ପ୍ରାଣାୟାମ ମଧ୍ୟ ଆମେ କରିପାରିଥାଉ। 3ରେ I, include healthy diet. ଖାଦ୍ୟ ମନୁଷ୍ୟ ପାଇଁ ଅପରିହାର୍ଯ୍ୟ ପଦାର୍ଥ। ଖାଦ୍ୟ ବିନା ମନୁଷ୍ୟ ବଞ୍ଚିବା କଷ୍ଟକର। କଥାରେ ଅଛି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯାହା ଯେ ମିଳଇ। ଅର୍ଥ, ଆହାରେ କେବଳ ଭଲ ମନ୍ଦ ନୁହେଁ। ତ ଆମେ ହେଲ୍ଦି ଫୁଡ଼୍ ଖାଇବା, ଅତ୍ୟଧିକ ତେଲ ମସଲା ଯୁକ୍ତ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଇତ୍ୟାଦିକୁ ଆଭଏଡ଼ କରିବା। ବିଭିନ୍ନ ପ୍ରକାର ଗଜାମୁଗ, ଗଜାବୁଟ ଏବଂ ବିଭିନ୍ନ ପ୍ରକାର ନଟ୍ସ, ସିଡ଼୍ସ ମଧ୍ୟ ଆମେ ଆମର ଖାଦ୍ୟରେ ଆଡ଼୍ କରିପାରିବା। ଓ, 4ରେ ଓ ଅଛି, ଆଭଏଡ଼ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍। ଶୋଇବାକୁ ଯିବା 15 ମିନିଟ୍ ପୂର୍ବରୁ ମୋବାଇଲ, ଲ୍ୟାପଟପ୍, ଟିଭିକୁ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖନ୍ତୁ, କାରଣ ଏହାର ଲାଇଟ୍ ମନୁଷ୍ୟକୁ ନିଦରେ ପ୍ରଭାବିତ ହୋଇଥାଏ। ଏହା ସହିତ ଏହାର ରେଡ଼ିଏସନ୍ ମନୁଷ୍ୟ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ସଭା ଶେଷରେ U, U for you can consult your consultant. ଅର୍ଥାତ୍ ଯଦି ଆପଣ ନିଦର ଅସୁବିଧା ହେଉଛି, ତେବେ ଡେରି ନକରି ଶୀଘ୍ର କୌଣସି ସ୍ନାୟୁ ମାନସିକ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନିଅନ୍ତୁ, ଯାହାଫଳରେ ନିଦ ସମସ୍ୟା ଖୁବ୍ କିଛି ଦିନ ଭିତରେ ଆପଣ ଦୂର କରିପାରିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।